ନିଜକୁ କୃଷ୍ଣ ରୂପେ ସଜାଇଛି ତ କିଏ ସାଜିଛି ରାଧା, କିଏ ହନୁମାନ ବେଶ ଧାରଣ କରିଛନ୍ତି ତ ଆଉ କିଏ ରାମ ବେଶରେ ଆସିଛନ୍ତି ଯାତ୍ରାକୁ। ସାଥିରେ ଅଛନ୍ତି ସେମାନଙ୍କ ପିତାମାତା, ପରିବାର ଓ ସମ୍ପର୍କୀୟ। ପୂର୍ବରୁ କରିଥିବା ମାନସିକ ପୂରଣ ହୋଇଥିବାରୁ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାରେ ଅନେକଙ୍କୁ ଏପରି ନାନା ପ୍ରକାର ବେଶରେ ଦେଖିବାକୁ ମିଳୁଛି। ବାଲେଶ୍ୱରରୁ ମାଲକାନଗିରି ଯାଏ ବିଭିନ୍ନ ଜିଲ୍ଲାରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ ଏଠାରେ ଦେଖିବାକୁ ମିଳୁଛି। ବାଲେଶ୍ୱରରୁ ଆସିଛନ୍ତି ଅଶୋକ, ସେ ପ୍ରଭୁ ଶ୍ରୀରାମଙ୍କ ବେଶରେ ଅଛନ୍ତି। ତାଙ୍କର ମାମା ପୁଅ ଜନ୍ମ ହେଲେ ତାକୁ ଏଭଳି ବେଶରେ ମା ଠାକୁରାଣୀଙ୍କ ଯାତ୍ରାରେ ମିଶାଇବେ ବୋଲି କରିଥିଲେ ମାନସିକ। ମାଙ୍କ କୃପାରୁ ମାନସିକ ପୂରଣ ହୋଇଥିବାରୁ ସେମାନେ ମାଙ୍କ ନିକଟକୁ ଆସିଛନ୍ତି। ସେହିପରି ଭୁବନେଶ୍ୱରରୁ ଆସିଛନ୍ତି କୁନି ପାତ୍ର, ସେ ତାଙ୍କ ନାତୁଣୀ ପାଇଁ କରିଥିବା ମାନସିକ ପୂରଣ ହୋଇଥିବାରୁ ତାକୁ ପକାଇଛନ୍ତି କାହ୍ନାର ବେଶ। ମାନସ ପିଲା ପିଲି ମୋ ଝିଅର 10 ବର୍ଷ ହେଲା କିଛି ହେଇନଥିଲା, ମୁଁ ମାନସିକ କଲି ପ୍ରଭୁ ଯଦି ଯାହାହେଲେ ହେଲେ ନାତି ଗୋଟେ ମୋତେ ଦିଅ, ମୁଁ କୁଷ୍ଠ ବେଶ ପକାଏ। ଆଉ 10 ବର୍ଷ ପରେ ଯାଇକି ଝିଅଟା ହେଲା, ମୁଁ ବେଶ ମାନସିକ ପକାଏ। ମା ଠାକୁରାଣୀ ଏବେ ବାପ ଘରେ, ବାପ ଦେଶୀ ବେହେରା ଆୟୋଜନ କରିଛନ୍ତି ଯାତ୍ରା। ଆଖପାଖ ସାହି ପଡ଼ିଶା ସମସ୍ତେ ଆନନ୍ଦରେ ଉନ୍ନତ, ଭକ୍ତିରେ ପାଗଳ। ଦେବୀ ଆସି ମଣିଷଙ୍କ ମେଳରେ, ତେଣୁ କିଏ ବା ଖୁସି ନ ହେବ। ମା ସାହିକୁ ସାହି ବୁଲୁଛନ୍ତି। ଏଠାରେ ମହାଶକ୍ତି ଉଗ୍ରଚଣ୍ଡୀ ଓ ସର୍ବମଙ୍ଗଳା ଜାତି ବର୍ଣ୍ଣ ଭାଷା ଓ ଧର୍ମ ନିର୍ବିଶେଷରେ ସମସ୍ତେ ପୂଜା କରନ୍ତି, ଭୋଗ ବାଣନ୍ତି। 300 ବର୍ଷରୁ ଅଧିକ ସମୟ ଧରି ପ୍ରତି 2 ବର୍ଷରେ ଠାକୁରାଣୀ ଯାତ୍ରା ମହାଜାକଜମକରେ ହୁଏ। ବାଇଦ ବାଜଣା, ଶଙ୍ଖ କାହାଳୀ, ଝାଞ୍ଜ ଓ ହୁଳହୁଳିର ଧ୍ୱନି ମଧ୍ୟରେ କାମନାକାରୀ ଦୁଃଖ ଜଣାନ୍ତି। ମା ମହାମାୟୀ ଦୟାଳୁ, ଭକ୍ତଙ୍କ ମନ ଜାଣି ଫଳ ଦେଉଥିବାରୁ ପ୍ରତିବର୍ଷ ବଢ଼ିବାରେ ଲାଗିଛି ବେଶଧାରୀ ଭକ୍ତଙ୍କ ସଂଖ୍ୟା। ମୋର ପୁଅର ମାନସିକ ଥିଲା ଯେ ପ୍ରଥମେ ଗୋଟେ ପୁଅଟି ହେବ ବୋଲେ ମୁଁ ତା'ର ଗୋଟେ କୃଷ୍ଣ ବେଶ କରିଥାନ୍ତି, କିମ୍ବା ଗୋଟେ ଝିଅଟି ହେଇଥିଲେ ରାଧା ବେଶ କରିବି ବୋଲି ଗୋଟେ ମାନସିକ ଥିଲା। ସେଥିପାଇଁ ମାଆଙ୍କର ଅଶେଷ କୃପାରୁ ଆମକୁ ଗୋଟେ ପୁତ୍ରଦାନ ମିଳିଥିଲା। ସେଥିପାଇଁ ପୁଅର ମାନସିକ ଥିଲା, କରୋନା ପାଇଁ ଆମେ କିଛି କରିପାରୁନଥିଲୁ, ସେଥିପାଇଁ ଏବେ ଆସିକି ତା'ର ପୂର୍ଣ୍ଣ କଲୁ। ଏଥର ମା ଆମ ଗାଁକୁ ଆସିଥିଲା, ଏତେ ବଢ଼ିଆ ଆମ ଖୁସି ହେଲାନି। 3 ବର୍ଷ ହେଲେ ମା ସମାନେ ଆସିନାହାନ୍ତି, ଏବେ ଆସିଲେ ତ ଆମକୁ ବହୁତ ଖୁସି ଲାଗିଲାନି। ଏତେ ସୁନ୍ଦର ମାଆଙ୍କୁ, ଆମର ମାଆଙ୍କୁ ଦୟ ସମସ୍ତଙ୍କୁ ଥିବାର ଅଛି। ମା ବୁଢ଼ୀ ଠାକୁରାଣୀ ହେଉଛନ୍ତି ମଙ୍ଗଳାମୟୀ ଗ୍ରାମଦେବୀ, ସେ ସର୍ବକଲ୍ୟାଣକାରୀ, କାମନାକାରୀଙ୍କ ଅଭୀଷ୍ଟ ପୂରଣ କରୁଥିବାରୁ ଯାତ୍ରାରେ ଦେଖିବାକୁ ମିଳିଥାଏ ନାନା ପ୍ରକାରର ବେଶ। ଯାତ୍ରାର ଶେଷ ଆଡ଼କୁ ଅଧିକ ଭାବେ ଏଭଳି ବେଶ ଦେଖିବାକୁ ମିଳିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁ, ସତ୍ୟଙ୍କ ସହିତ ବିସ୍ମୟ ପ୍ରଧାନ ଓ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।